आजि वासुदेवपुर चांदबाली धामरा आरडी धाननगर राजनगर केन्द्रापड़ा बालेश्वर ए समस्त अंचलर स्थिति खूब गंभीर ग्यास जेभली तार कराल रूप धारण करिछि बा तार प्रकोप धारण करिछि एक चिंतार विषय पाणीपाग सूचना अनुजाई वर्तमान सुधा 130-140 किलोमीटर बेगर पवन बहबार आशंका रही तलिया अंचल समस्त लोकंकु बात्या आश्रयस्थळी थैथान कराइछि खूब कम समय भितर धामरारे ग्यास लैंड करिबो समुद्र तटगुड़िक अशांत होबार लागिछि 3-4 फुट उच्चरे लहरी मान देखा मिली प्रशासन तरफ समस्त पदक्षेप नि एनडीआरएफ टीम मेडिकल टीम और तलिया अंचल समस्त थाना अधिकारी आलर्ट रही दिन 11-12 भितर बात्या यास लैंडफल कर धामरारु आउ 40-50 किलोमीटर दूर से रही यास वर्तमान यास गतिविधि बहु परिमाण में घनीभूत होगा लगी କିଛି ସମୟ ଭିତରେ ଲାଇଟଫଲ୍ କରିବ ଯାହା ସେଥିରୁ ଜଣାପଡ଼ୁଛି ମହାଜଲପୁର ବା ମହାନଗା ଏହି ଭିତରେ ବା ଆପଣଙ୍କର ଏହି ପାଖାପାଖି ଅଞ୍ଚଳରେ ଯାହାକି ଲାଇଟଫଲ୍ କରିବ କାରଣ ଧାମରା ନିକଟରେ ଲାଇଟଫଲ୍ କରିବାର ଥିଲା ବର୍ତ୍ତମାନ ଯାହା ସେଥିରୁ ଜଣାପଡ଼ୁଛି ଇଏ ମହାନଗା ପାଖାପାଖି ଇଏ ଲାଇଟଫଲ୍ କରିବ କାରଣ ବର୍ତ୍ତମାନ କ୍ୟାମେରାମ୍ୟାନ୍କୁ କହିବି ମୋତେ ସେ ଆପଣଙ୍କୁ ଦେଖିବେ କଥା ପରେ ଆମେ ସମସ୍ତଙ୍କୁ ଆପଣଙ୍କୁ ଦେଖିବାକୁ ଚାହିଁବୁ ସମସ୍ତ ଉଜ୍ଜଳମାନେ ଦେଖୁଥିଲୁ ଏଭଳି କେନ୍ଦ୍ରାପଡ଼ା ବାସୁଦେବପୁର ବାଲେଶ୍ୱର ଧାମରା ଆରଡ଼ି ଧାମନଗର ଏହି ସମୟର ଉଜ୍ଜଳ ଆପଣ ଦେଖିବାକୁ ଚାହିଁବୁ ଆଉ ଦେଖିଛୁ ମଧ୍ୟ ଦେଖୁଥିବେ ଭଦ୍ରକ ଜିଲ୍ଲାର କିଛି ନାବୟ ଅଞ୍ଚଳରେ ସେମାନଙ୍କର କଥା ଉପରେ ଛିଡ଼ା ହୋଇକି ଆମେ ବାଧ୍ୟଲୁ କାରଣ ଏଭଳି ଦେଖି ଗ୍ରାଉଣ୍ଡରେ ଆମେ ଛିଡ଼ା ହୋଇପାରୁଛୁ ତାହେଲେ ଏଭଳି ଅବସ୍ଥାରେ ବର୍ତ୍ତମାନ 130-140 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହିବାକୁ ଲାଗିଛି ବର୍ତ୍ତମାନ ଏହା ସ୍ଥାନ ଭଦ୍ରକରୁ ପ୍ରଦୀପ ବାରିଙ୍କ ରିପୋର୍ଟ ଓଡ଼ିଶା ହାଇଲାଇଟ୍